ସମସ୍ତଙ୍କୁ ସ୍ୱାଗତ କରିବାକୁ ଆମେ ଆସିଥିଲୁ, ସମସ୍ତଙ୍କୁ ସିଅପ୍ କରିବାକୁ ଆସିଥିଲୁ। ବହୁତ ବଢ଼ିଆ ବଢ଼ିଆ ଷ୍ଟୁଡ଼େଣ୍ଟ ସବୁ ଆସିଛନ୍ତି, ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। 80,000 ଷ୍ଟୁଡ଼େଣ୍ଟମାନଙ୍କ ଭିତରୁ ବଛା ହୋଇଛନ୍ତି, ତା'ମାନେ କେତେ ସେମାନେ ଯୋଗ୍ୟ ତାକୁ ପୁରା ଇଏ ପରୀକ୍ଷା କରିକି ତାକୁ ସବୁଠୁ କ୍ରିମ୍ କାର୍ଯ୍ୟକର୍ତ୍ତା ଆସିଛନ୍ତି, ପିଲାମାନେ ଆସିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ତାଙ୍କ ଫ୍ୟୁଚର୍ ବ୍ରାଇଟ୍ ଅଛି, ବହୁତ ସ୍କାଏ ଇଜ୍ ଦି ଲିମିଟ୍। ଆମେ ଚାହୁଁଛୁ ସେମାନେ ଓଡ଼ିଶାର ଭବିଷ୍ୟତ ହୁଅନ୍ତୁ, ଏଇଠୁ ଯାଆନ୍ତୁ, ଇସ୍ରୋରେ ଟ୍ରେନିଂ ନିଅନ୍ତୁ କିମ୍ବା ବିଶ୍ୱର ବିଭିନ୍ନ ଜାଗାକୁ ଯାଆନ୍ତୁ। ବହୁତ ଫାସିଲିଟି ଅଛି ଏବଂ ସେମାନେ ବହୁତ ଭଲ ଭଲ ସାଇଣ୍ଟିଷ୍ଟ ହୋଇକି ବାହାରନ୍ତୁ, ସମାଜର କାମ କରନ୍ତୁ, ଓଡ଼ିଶାର କାମ କରନ୍ତୁ, ଦେଶର କାମ କରନ୍ତୁ, ନାଁ କରନ୍ତୁ। ଇଏ ହେଉଛି ଆମର ଶୁଭେଚ୍ଛା। ନିଶ୍ଚିତ ପ୍ଲାନ୍ ଅଛି, ଆମେ ଆଉ କିଛି ପ୍ଲାନେଟୋରିୟମ୍ କରିବୁ, ଆମେ କିଛି ଆଉ ସାଇନ୍ସ ପାର୍କ କରିବୁ। ମୁଁ ଇଚ୍ଛା ଯେ ପ୍ରତ୍ୟେକ ଜିଲ୍ଲାରେ କିଛି କିଛି ସାଇନ୍ସର ପ୍ରୋଜେକ୍ଟ କରିବା, ସାଇନ୍ସ ପାର୍କ ହେଉ କିମ୍ବା ସାଇନ୍ସ ପ୍ଲାନେଟୋରିୟମ୍ ହେଉ, ଆମେ କରିବା। ଆଉ ଷ୍ଟୁଡ଼େଣ୍ଟମାନେ ଛାତ୍ରଛାତ୍ରୀମାନେ ଯେମିତି ଆକୃଷ୍ଟ ହେବେ ସାଇନ୍ସ ପ୍ରତି, ତା'ର ନିଶ୍ଚିତ ଭାବରେ ଷ୍ଟେପ୍ ନିଆଯିବ। ନିଶ୍ଚିତ ନିଆଯିବ। ଆଉ ବିଭିନ୍ନ ଜାଗାରେ କାମ ଚାଲିଛି, 4-5 ଜିଲ୍ଲାରେ। ଆମେ କହୁଛୁ 30 ଜିଲ୍ଲାରେ ଆମେ ଗୋଟେ ଗୋଟେ ପ୍ରୋଜେକ୍ଟ କରିବୁ ସାଇନ୍ସର।